କୋଭିଡ୍ର ଯେଉଁ ପରିସ୍ଥିତି ନ ଆସୁ ବୋଲି ଆମେ ସମସ୍ତେ ଚାହୁଁଥିଲେ, ସେହି ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ। ଆଉ ପରିସ୍ଥିତି ଖରାପ ହୋଇଛି ମାନେ ଆମ ସମସ୍ତଙ୍କୁ ତାକୁ ସାମ୍ନା ତ କରିବାକୁ ହିଁ ପଡ଼ିବ। ପ୍ରଥମ ଲହର ସଂକ୍ରମଣରୁ ଅଧିକ ଭୟଙ୍କର ହେବାରେ ଲାଗିଛି କରୋନାର ଦ୍ୱିତୀୟ ଲହର। କରୋନାକୁ ନେଇ ଚାରିଆଡ଼େ ଭୟ ଏବଂ ଆତଙ୍କର ବାତାବରଣ ରହିଛି। କରୋନାର ଚେନ୍ ବ୍ରେକ୍ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ପ୍ରତିଦିନ ଉଗ୍ର ହେଉଛି ମହାମାରୀ। ଏପରି ବିଷମ ପରିସ୍ଥିତିରେ ସମସ୍ତେ ମିଳିମିଶି ଲଢ଼ିବାର ଆବଶ୍ୟକତା ରହିଛି। ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି ସହାୟତାର ହାତ। ଆଉ ଏହି ଖରାପ ସ୍ଥିତିରେ ପୁଣି ଥରେ ସବୁ ଥର ପରି ଦରକାର ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ସମସ୍ତଙ୍କ ହୃଦୟର ହିରୋ ସବ୍ୟସାଚୀ ଦେଖାଇଛନ୍ତି ଆଉ ଏକ ବଡ଼ ପଣ। ଅସହାୟଙ୍କ ପାଖରେ ସମସ୍ତ ପ୍ରକାର ସହଯୋଗ ପହଞ୍ଚାଇବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଏଥିପାଇଁ ସେ ଏକ ଅନ୍ଲାଇନ୍ ଫର୍ମ କରିଛନ୍ତି, ଯେଉଁଥିରେ ରୋଗୀଙ୍କ ବିବରଣୀ ଏବଂ କୋଭିଡ୍ ସମ୍ବନ୍ଧୀୟ ଯେକୌଣସି ଆବଶ୍ୟକତା ଥାଏ ସେ ସମ୍ପର୍କରେ ଜଣାଇବାକୁ କହିଛନ୍ତି। ଏଇ କିଛି ଦିନ ହେଲାଣି ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ, ହସ୍ପିଟାଲ ବେଡ୍, ଆଇସିୟୁ ବେଡ୍, ଅକ୍ସିଜେନ୍, ତା ସହିତ କିଛି ମେଡିସିନ ପାଇଁ ଆସୁଛି। ଆଉ ମୁଁ ଜାଣିଛି ଯେଉଁମାନେ ବି ମେସେଜ୍ କରୁଛନ୍ତି ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ତ ଏଇ ଯେଉଁ ପ୍ରୋସେସ୍ ୟାକୁ ଟିକେ ସହଜ ସ୍ମୁଥ୍ କରିବା ପାଇଁ ମୁଁ ଗୋଟେ ଅନ୍ଲାଇନ୍ ଫର୍ମ ତିଆରି କରିଛି। ସେଇ ଫର୍ମ ମାଧ୍ୟମରେ ଯଦି ଆପଣଙ୍କର କୋଭିଡ୍ ଜନିତ କୌଣସି ବି ଜରୁରୀକାଳୀନ ଆବଶ୍ୟକତା ଅଛି, ତାହେଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ନାଁ, ଆପଣ କେଉଁଠି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ଅଛି ସେ ସବୁ ଫିଲ୍ଅପ୍ କରିପାରିବେ। ଆଉ ସେହି ତଥ୍ୟ ମୋ ପାଖରେ ପହଞ୍ଚିବ ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପର୍ସନାଲି ତାକୁ ତଦାରଖ କରିବା ପାଇଁ, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି ସେଟା ବ୍ୟବସ୍ଥା କରିବା ପାଇଁ। ଲୋକଙ୍କୁ ସାହାଯ୍ୟ କରି ଅସହାୟଙ୍କ ପାଇଁ ଭଗବାନ ହୋଇସାରିଛନ୍ତି ସବ୍ୟସାଚୀ। କରୋନାର ପ୍ରଥମ ଲହରରେ ଅନେକଙ୍କ ପାଇଁ ମସିହା ହୋଇ ସେମାନଙ୍କ ଦୁଃଖ ଦୂର କରିଥିଲେ। ଘରରୁ ଦୂରରେ ଥିବା ଅନେକଙ୍କୁ ନିଜ ପରିବାର ପାଖରେ ପହଞ୍ଚାଇଥିଲେ। ଯେତେ ଅସୁବିଧା ହେଲେ ମଧ୍ୟ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ସାହାଯ୍ୟ କରିଚାଲିଥିଲେ ସବ୍ୟସାଚୀ। ପୂର୍ବରୁ ଏକା ରହି କାମ କରୁଥିଲେ, ଏବେ ବିବାହ ପରେ ନିଜ ପତ୍ନୀ ଅର୍ଚ୍ଚିତାଙ୍କ ସହ ମିଶି ଲୋକଙ୍କ ସେବା କରିବେ ବୋଲି ମଧ୍ୟ କହିଥିଲେ ସବ୍ୟସାଚୀ। ଏବେ ମିଡିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେ କାମ କରିବୁ। ଏବେ ଜଣେ ନୁହେଁ, ଆଉ ଗୋଟେ ହାତ ମିଶିଲା ସେ କାମରେ। ସବୁବେଳେ ଦେବଦୂତ ସାଚୀ ଲୋକଙ୍କ ଦୁଃଖ ଦୂର କରିଛନ୍ତି ସବ୍ୟସାଚୀ। କେତେବେଳେ ଭାଇ ହୋଇ ଭଉଣୀର ଦୁଃଖ ଦୂର କରିଛନ୍ତି, ତ କେତେବେଳେ ପୁଅ ହୋଇ ଅସହାୟ ମାଆର ଆଖିର ଲୁହ ପୋଛିଛନ୍ତି। ସେଭଳି କରୋନା ସମୟରେ ଶହ ଶହ ପ୍ରବାସୀଙ୍କୁ ନିଜ ଘରକୁ ଫେରାଇ ଆଣି ସେମାନଙ୍କ ହୃଦୟର ହିରୋ ମଧ୍ୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।